जय गुरुदेव। जय जगन्नाथ। आपण मानक प्रिय कार्यक्रम दिव्यावलोकन आसुरु को शरणारविंद आपण मानक स्वागत करुचे। दर्शक बंधु सबुदिन भली आज जारी रही दिव्यावलोकन आसर। आज आम गहणे आपण प्रश्नर उत्तर देवाक अच्छा तरुण संथ समग्र जीवन श्री जगन्नाथ संस्कृति पंचसखा परंपरा ग्रामीण जीवन साधारण चालीचलनी पछरे लुचि विज्ञान तबे आम गहणे अच्छा तरुण संथ रेकिमिशन प्रतिष्ठाता विज्ञानी गुरु श्री संथा। जय गुरुदेव गुरुजी। जय गुरुदेव गुरुजी। विगत अध्याय आम गुरु परंपरा को नहीं गुरुवाद को नहीं अनेक किसी आलोचना करे आ भितर दर्शक मानक प्रतिक्रिया आमको मिली गुरुवाद संपर्क में आम मैंने अनेक कथा जान नु गुरुवाद संपर्क में गहन तत्व अच्छी जहाँ आम जान लु दर्शक उत्कंठा प्रतिक्रिया को देखी सारापर एवं आम अनुभव कलु जो ना गुरुवाद को नहीं और गुरु परंपरा को नहीं आपण को आहरी अनेक प्रश्न करवा उचित। गुरुजी आम गत अध्याय प्रथम आलोचना करूँ गुरुद्रोह कौन सी परिस्थित हो अपरिस्थित हो इच्छार हो अनिच्छार हो जदि कहीं गुरुद्रोह कै ताहले तार व्यापक भाव में क्षति घटे एवं गुरुसत्ता जदिव तार क्षति चाहती नहीं किंतु सेमती किसी परिस्थिति सृष्टि है जहाँ दूर शिष्य टीए अंत ज्ञान आहरण करे तबे ये गुरुजी आपन को पचारे चाहेबू जदि कौन सी शिष्य जानतर होवा अजाणतर हो गुरुद्रोह करे तबे तार मार्जना किभली भाव हवा उचित जहाँ गुरु परंपरार कथा आम चर्चा करूचे गुरुंकर कथा चर्चा करूचे कौन सी एमती स्थिति बा परिस्थिति नाही जो स्थिति एवं परिस्थिति रे गुरु केवे चिंता करे जे निज शिष्यर कौन सी अनिष्ट हो जहाँ गोटे ईश्वरीयवादर मत जे कही दोष करती से दंडर अधिकारी एवं दंड दबार शक्ति कहार अच्छे ना जे आम मानक सृष्टि कर दंड दबार अधिकार अच्छी जी गुरुवाद गुरु परंपरार आम देखू बा गुरुद्रोहर कथा आम चर्चा करू दंडित हबार अनेक उदाहरण अच्छी किंतु से जो दंड गुरुंक द्वारा दिया जाए से दंड अभिशाप नुहे आशीर्वाद भली सब्यस्त होता है से दंड रु मिलुवा फल शिष्य प्रति मंगलमय प्रमाणित होता है एमती अनेक उदाहरण आम शास्त्र अच्छी जोठी गुरु द्रोह करा जाए द्रोहर अर्थ जिते गोटे व्यापक अर्थ द्रोह नुहे केवल गुरुंक विरोध में जीवा गुरुंक आदेश को अमान्य करिबा गुरु कही कथा को न मानि कौन सी कार्य को संपादित करिबा ये सबु मध्य गुरुद्रोह जाए किंतु जेहेतु ईश्वरंकर द्वितीय कृति बा ईश्वरंकर द्वितीय रूप गुरु तो कौन सी समय रे गुरु सत्ता केबे अनिष्टकारी हुए नाही गुरुंकर जहाँ आभिमुख्य ता हूँ शिष्य बा जे शिक्षा लाभ करिवाको आसिछंती तांको जीवन सरल एवं सरस हो तो जीवन ने आनंद भरी दबा जीवन ने सफलता भरी दबा गुरुंकर एकमात्र काम्य जहाँ भागवतर बाणी एमन भावु थाई जहाँ काले प्राप्त हुए ताहा ठीक गुरुंक पाई ही प्रजुज्य गुरु कौनसी समय रे चेतन अर्धचेतन बा अवचेतन अवस्था रे केबे कौनसी शिष्य प्रति अमंगल घटु एहा केबे चिंता करि नथांती जिमती आम छुटिया कथाटे आम जितेबले गुरु परंपरा गुरुवादर कथा चर्चा करू सेतेबले स्वयं आम मन भितर गोटे छवि आंकी हो जाए से हूँ एकलव्यंकर कथा जितेबले गुरु शिष्य परंपरा कथा आम चर्चा करू सेतेबले एकलव्यंकर कथा चर्चा करू एकलव्य को गुरु स्वीकार करना कहीं ना जाति भित्तिक एटी हुए तो आम भितर जाति को नहीं अनेक गुड़े द्वंद्व आसी पारे जे जने गुरु से जाति बाद को मानी जने सबरर संतान को शिक्षा देवाई मना कर सत्य नुहे ता पछरे मध्य विज्ञान रो अनेक रहस्य अच्छी जे गुरु काहीकि मना कले गुरु काहीकि ग्रहण न कले किंतु आमे जो कथा उपरे तर्जमा करूचे से कथा को जीवा जे गुरु मना करी चंती एवं गुरु को अवज्ञा करी
ବା ଗୁରୁଙ୍କର କଥାକୁ ନ ମାନି ଏକଲବ୍ୟ ଶିଷ୍ୟ ହେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଗୁରୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ସମସ୍ତ ବିଦ୍ୟା ଲୟ ଯୋଗ ଦ୍ୱାରା ସବୁତକ ଆହରଣ କରିଛନ୍ତି ଏବଂ ସବୁ ବିଦ୍ୟାକୁ ମଧ୍ୟ ସେ ହସ୍ତଗତ କରିଛନ୍ତି। ଯେତେବେଳେ ଶିଷ୍ୟ ଗୁରୁ ଶିଷ୍ୟଙ୍କର ଭେଟ ହୋଇଛି, ଯୁଦ୍ଧ କ୍ଷେତ୍ରରେ ଦେଖା ହୋଇଛନ୍ତି, ସେତେବେଳେ ଏକଲବ୍ୟ କହୁଛନ୍ତି ଯେ ଆପଣଙ୍କୁ ଗୁରୁ କରି ମୁଁ ଏସବୁ ବିଦ୍ୟା ଶିଖିଛି। ସେତେବେଳେ ଗୁରୁ ସ୍ୱୀକାର କରିଛନ୍ତି, ହଁ ତୁ ମୋ ଶିଷ୍ୟ, ଏବଂ ଶିଷ୍ୟ ହେବା ଦ୍ୱାରା ତୋତେ କ'ଣ କରିବାକୁ ପଡ଼ିବ, ମୋତେ ଗୁରୁ ଦକ୍ଷିଣା ଦେବାକୁ ପଡ଼ିବ। ଏବଂ ଗୁରୁ ଦକ୍ଷିଣା ବାବଦ ମାଗିଛନ୍ତି କ'ଣ ନା ବୁଢ଼ା ଆଙ୍ଗୁଠି କାଟିକି ଦେବା ପାଇଁ। ଏଠି ଆମେ ଯଦି ଗୋଟେ ଚେତନ ମନରେ ଆମେ ଚିନ୍ତା କରୁ, ତାହେଲେ ଆମକୁ ଲାଗିବ ଯେ ଗୁରୁ କେତେ ନିଷ୍ଠୁର, ଯେ ଗୁରୁ ଗୋଟେ ଶିଷ୍ୟ କହୁଛି ମୁଁ ପ୍ରତିମୂର୍ତ୍ତି ସ୍ଥାପନ କରି ସବୁ ବିଦ୍ୟା ଆହରଣ କରିଛି ଏବଂ ପ୍ରତି ବଦଳରେ ଗୁରୁ ଦକ୍ଷିଣା ପାଇଁ କ'ଣ ମଗାଯାଉଛି ନା ଆଙ୍ଗୁଠିଟା ଦେଇଦେ। ଯାହା ଧନୁର୍ବିଦ୍ୟା ଶିକ୍ଷା ପାଇଁ ଏକାନ୍ତ ଆବଶ୍ୟକ, ସେଠି ଆମେ ଗୁରୁଙ୍କର ନିଷ୍ଠୁରପଣକୁ ସବୁବେଳେ ଆମେ ଚର୍ଚ୍ଚା କରୁଛେ, କିନ୍ତୁ ଗୁରୁଙ୍କର ମହନୀୟତାକୁ ଆମେ ଚର୍ଚ୍ଚା କରିପାରୁନେ। ଶିଷ୍ୟ ଭିତରେ ଲୁଚି ରହିଥିବା ଉଚ୍ଚ ଆକାଂକ୍ଷାକୁ ଜାଣିପାରିବାର ସତ୍ତା ଗୁରୁ ସତ୍ତା। ଯଦି ସେହି ସମୟରେ ଗୁରୁ ଗ୍ରହଣ କରିଥାନ୍ତେ ଏକଲବ୍ୟଙ୍କୁ ଏବଂ ଏକଲବ୍ୟଙ୍କୁ ଧନୁର୍ବିଦ୍ୟାର ପ୍ରମାଣ ଦେବା ପାଇଁ ସମ୍ମତି ଦେଇଥାନ୍ତେ ଏବଂ ଦୁଇ ଶିଷ୍ୟଙ୍କ ଭିତରେ ଦ୍ୱନ୍ଦ୍ୱ ହୋଇଥାନ୍ତା, ନିଶ୍ଚିନ୍ତ ଭାବରେ ଜଣେ କେହି ଶ୍ରେଷ୍ଠ ହୋଇଥାନ୍ତେ, ଏକଲବ୍ୟ ବା ଅର୍ଜୁନ। କିନ୍ତୁ ଗୁରୁଙ୍କର ଲକ୍ଷ୍ୟ ଯେ ମୋ ଶିଷ୍ୟ ଉଭୟ ଶିଷ୍ୟ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ଉଚିତ ବା ଶ୍ରେଷ୍ଠ ହେବା ଉଚିତ, ଯେଉଁଥିପାଇଁ ସେ ଅର୍ଜୁନଙ୍କୁ ଧନୁର୍ବିଦ୍ୟାରେ ପାରଙ୍ଗମ ବା ଶ୍ରେଷ୍ଠତ୍ୱ ଦେବା ସତ୍ତ୍ୱେ ଶ୍ରେଷ୍ଠତ୍ୱ ପ୍ରତିପାଦନ କଲେ ଶିଷ୍ୟ ଭାବରେ କାହାକୁ ନା ଏକଲବ୍ୟଙ୍କୁ। ଯଦି କିଛି ଇଆଡ଼ୁ ସିଆଡ଼ୁ ଦକ୍ଷିଣାରେ ମାଗିଥାନ୍ତେ, ହୁଏତ ଆଜି ଆମେ ଏକଲବ୍ୟଙ୍କର କଥା ଚର୍ଚ୍ଚା କରିନଥାନ୍ତେ। ତ ଗୁରୁଙ୍କୁ ଜଣା ଅଛି ଯେ କେଉଁ ପ୍ରକାରର ସେ ବ୍ୟବହାର ଶିଷ୍ୟ ସହିତ କଲେ ଶିଷ୍ୟ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରିବ। ତେବେ ଗୁରୁଜୀ, ଆପଣଙ୍କର ଏକଥା ଶୁଣି ସାରିଲା ପରେ ମୋର ଯାହା ମନେ ହେଉଛି, ତତ୍କାଳୀନ ଦୁନିଆକୁ ତ ଆଜିର ଦୁନିଆକୁ ମଧ୍ୟ ଆପଣ ଯେତେବେଳେ କହୁଛନ୍ତି ଯେ ଆଙ୍ଗୁଠି କାଟିବା ପଛରେ ମଧ୍ୟ ଏକଲବ୍ୟଙ୍କୁ ଶ୍ରେଷ୍ଠ ବୋଲି ପ୍ରତିପାଦନ କରିବାର ଉଦ୍ଦେଶ୍ୟ ଗୁରୁଜୀଙ୍କର ଥିଲା, ସେତେବେଳେ କାହିଁ ଏମିତି ଅନୁଭବ ହେଉନି ଯେ ଗୁରୁଜୀ ଗୋଷ୍ଠୀବାଦରେ ଥିଲେ, ସେତେବେଳର ଗୁରୁ ପରମ୍ପରାରେ ମଧ୍ୟ କଠୋରତା ଥିଲା, ଗୋଟିଏ ଦଳିତ ଗୋଷ୍ଠୀର ଶିଷ୍ୟ ଯିଏ ଗୁରୁଜୀଙ୍କୁ ପ୍ରତ୍ୟକ୍ଷ ସାନ୍ନିଧ୍ୟତା ପାଇନି, ପରୋକ୍ଷରେ ପ୍ରତିମାଟିଏ ରଖିଛି ଆଉ ସମଗ୍ର ଜୀବନ ସାଧନା କରିଛି, ନିଜକୁ ଅଜାଡ଼ି ଦେଇଛି ଗୁରୁଜୀଙ୍କର ପାଦ ତଳେ ଏବଂ ତାପରେ ସେ ଗୁରୁ ଜଣଙ୍କ ତା ଆଙ୍ଗୁଠି କାଟି ନେଇଯାଉଛନ୍ତି। ଆମେ ତାକୁ ଯେତେ ଶାବ୍ଦିକ ଶୃଙ୍ଗାରରେ ସଜେଇଲେ ମଧ୍ୟ କେଉଁଠି ନା କେଉଁଠି କଠୋରତା, କେଉଁଠି ନା କେଉଁଠି ନିଷ୍ଠୁରତା, ଆଉ କେଉଁଠି ନା କେଉଁଠି ଗୋଟେ ବ୍ୟାପକ ଗୁରୁ ସଂସ୍କୃତିର ଅଭିବେକ୍ଷିତା ଆମ ସାମ୍ନାକୁ ଦେଖାଯାଉଛି। ଯେତେବେଳେ ଆମେ କୌଣସି ବିଷୟ ଚର୍ଚ୍ଚା କରୁ, ଆଜ୍ଞା, ବିସ୍ତୃତ ଭାବରେ ଚର୍ଚ୍ଚା କରିବା ଉଚିତ। ଆଜ୍ଞା, କୌଣସି ଘଟଣା ଏମିତି ନାହିଁ, ଆଜ୍ଞା, ଯାହାକୁ ଶବ୍ଦର ଚାଦରରେ ଘୋଡ଼େଇ ଦିଆଯିବ। ସତ୍ୟ ସବୁବେଳେ ସତ୍ୟ ଏବଂ ସତ୍ୟ ପ୍ରକାଶ ନିଶ୍ଚିନ୍ତ ଭାବରେ ହେବ। କିନ୍ତୁ ବେଳେବେଳେ ଲାଗେ ଗୁରୁଜୀ ଅନେକ କଠୋର ଆଉ ନିଷ୍ଠୁର ଆଉ ଅଭିବେକ୍ଷିତାରେ ଭରା ସତ୍ୟକୁ ଘୋଡ଼େଇବା ପାଇଁ ଆମେ ଆଉ କିଛି ମଧୁର ଶବ୍ଦର ସୃଷ୍ଟି କରୁ ଏବଂ ସେ ଭେଳିକି ଭିତରେ ଅସଲ ସତ୍ୟଟି ଲୁଚିଯାଏ, ଯାହା ସମ୍ପୂର୍ଣ୍ଣ ନିରର୍ଥକ। ଆଜ୍ଞା, ଏଠି ସତ୍ୟ ପଛରେ ମଧ୍ୟ ଆଉ ଗୋଟେ ସତ୍ୟ ଅଛି, ଆଜ୍ଞା, ଯେଉଁ ସତ୍ୟକୁ ଆମେ ଜାଣିବା ଉଚିତ। ଆମେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର କଥା ଚର୍ଚ୍ଚା କରୁଛେ, ଆଜ୍ଞା, ଯେତେବେଳେ ଟୋପାଏ କ୍ଷୀର ଦେବା ପାଇଁ ନିଜ ସନ୍ତାନକୁ ତାଙ୍କ ପାଖରେ ସାମର୍ଥ୍ୟ ନଥିଲା, ସେତେବେଳେ ନିଜ ଜୀବନ ରକ୍ଷା କରିବା ପାଇଁ ସେ ଅନ୍ୟ ଜଣଙ୍କର ଅନ୍ନ ଏବଂ ଜଳରେ ପ୍ରତିପାଦିତ ହୋଇଥିଲେ ବା ପ୍ରତିପାଳିତ ହୋଇଥିଲେ। ଏଠି ସମାଜର ଆଉ ଗୋଟିଏ ନିୟମରେ ବନ୍ଧା ଥିଲେ, ସେ ଯେ ଅନ୍ନଦାତା ସେ ସ୍ୱାମୀ ଏବଂ ସ୍ୱାମୀ ପାଖରେ ନିଜ ଜୀବନ ମଧ୍ୟ ସମର୍ପିତ। ଯେତେବେଳେ ଆମେ କେବଳ ଗୁରୁ ବୋଲି ଆମେ ଚର୍ଚ୍ଚା କଲେ ଯେ ଗୁରୁଙ୍କ ପାଇଁ ବା ଗୁରୁ ଏମିତି କାହିଁକି କଲେ, ଗୁରୁ ହେବା ପୂର୍ବରୁ ସେ ଜଣେ ଆଶ୍ରିତ, ଏବଂ ସେ ଆଶ୍ରିତ କ'ଣ ପାଇଁ ନା ନିଜର ସାମର୍ଥ୍ୟ ନଥିଲା
ନିଜକୁ ପ୍ରତିପାଳିତ କରିବା ପାଇଁ ଏବଂ ଅର୍ଣ୍ଣଦାନ କିଏ କଲେ ନା ସେଠି ରାଜାଙ୍କ ଦ୍ୱାରା ରାଜାଙ୍କ ଅର୍ଣ୍ଣରେ ପ୍ରତିପାଳିତ ହେଲେ। ସମାଜର ଆଉ ଗୋଟିଏ ନିୟମ, ଗୋଟିଏ ନିୟମ ଆମେ ଦେଖିଲେ ଜାତି ପ୍ରଥା କଥା, ଜାତି ଅନୁସାରେ ସେ ଗ୍ରହଣ ନ କରିବା ଏବଂ ବିଦ୍ୟା ଶିକ୍ଷା ନ ଦେବା, ତାକୁ ଆମେ ଗୋଟେ ପାଖରେ ରଖି ଆର ପାଖକୁ ଚିନ୍ତା କରିବା, ଜଣଙ୍କର ଅର୍ଣ୍ଣରେ ପ୍ରତିପାଳିତ ଏବଂ ସେ ସ୍ୱାମୀଙ୍କର ଆଦେଶ ମୋ ସନ୍ତାନମାନଙ୍କୁ ଶିକ୍ଷା ଦେବା ପାଇଁ ଏବଂ ସନ୍ତାନମାନଙ୍କର କଥା ଅନୁସାରେ ରାଜାଙ୍କର ଆଦେଶ କେବଳ ରାଜକୁମାରମାନେ ହିଁ ଶିକ୍ଷା ଲାଭ କରିବେ। ତେଣୁ ଏଠି ସେ ଯେଉଁ କଥା ଦେଇଛନ୍ତି ବା ଯେଉଁ ଧର୍ମର ଆଳ, ଧର୍ମର ଯେଉଁ ବନ୍ଧନ ଏତେ ଦୃଢ଼, ସେ ଧର୍ମର ବନ୍ଧନକୁ ସ୍ୱୀକାର କରିଛନ୍ତି ଏବଂ ଜାତି ପ୍ରଥା କଥା ସ୍ୱୀକାର କରିନାହାନ୍ତି, ଜାତିକୁ ଦୂରେଇ ଦେଇଛନ୍ତି ବା ଜାତି ପ୍ରଥାକୁ ସ୍ୱୀକାର କରିବାକୁ ବାଧ୍ୟ ହୋଇଛନ୍ତି। ତ ପ୍ରଥମ କର୍ତ୍ତବ୍ୟ ଜଣେ ବ୍ୟକ୍ତି ହିସାବରେ ସେ କର୍ତ୍ତବ୍ୟ ପାଳନ କରିଛନ୍ତି, ଯିଏ ମୋର ଅର୍ଣ୍ଣଦାତା ତା'ର ପ୍ରତିଶ୍ରୁତି ରକ୍ଷା କରିବା, ତା ପ୍ରତି ବିଶ୍ୱସ୍ତ ହେବା ମୋର କର୍ତ୍ତବ୍ୟ। ଏଠି କର୍ତ୍ତବ୍ୟ ପରାୟଣତାର କଥା ମଧ୍ୟ ଚିନ୍ତା କରିବା ଉଚିତ। ଜଣେ ପୃଷ୍ଠପୋଷକ ପ୍ରତି ଜଣେ ଭୃତ୍ୟର କ'ଣ ଆଭିମୁଖ୍ୟ ହେବା ଉଚିତ, ତାହା ସେ ପ୍ରତିପାଳିତ ବା ପ୍ରତିଫଳିତ କରିଛନ୍ତି ନିଜ ଜୀବନରେ। ଦ୍ୱିତୀୟ କଥା, ଯଦି ସେ ଜାତିର କଥାକୁ ସ୍ୱୀକାର କରୁଥିଲେ, ଗୁରୁସତ୍ତାର ଶକ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ ହୁଏ ବା ରୂପାନ୍ତରିତ ହୁଏ, ତ ଗୁରୁର ସତ୍ତା ବାସ୍ତବ ସ୍ଥିତିରେ ନ ରହିଲେ ମଧ୍ୟ ସେ ପ୍ରତିମୂର୍ତ୍ତିରେ ପ୍ରତିଫଳିତ ହୋଇଛି। ଇଏ କେବଳ ସେ ଯୁଗର କଥା ନୁହେଁ, ଏ ଯୁଗର ସନ୍ଥମାନଙ୍କର କଥା ମଧ୍ୟ ଚର୍ଚ୍ଚା କଲେ, ଯେତେବେଳେ ଆମେ ସନ୍ଥ ବାଇଆ ବାବାଙ୍କର କଥା ଚର୍ଚ୍ଚାକୁ ନେବା, ଯେତେବେଳେ ତାଙ୍କର ମୃତ୍ୟୁ ଆସନ୍ନ ଏବଂ ତାଙ୍କୁ ପଚରାଯାଇଛି ଯେ ବାବା ଆପଣଙ୍କ ପରେ ଆମେ କାହାକୁ ଆମ ଦୁଃଖ ଜଣାଇବୁ, ଆମେ କାହାକୁ ଗୁରୁ ରୂପରେ ସ୍ୱୀକାର କରିବୁ, ସେତେବେଳେ ବଡ଼ ଦୃଢ଼ ଭାବରେ ବାବା କହିଛନ୍ତି ଯେ ଘରେ ଯେଉଁ ଫଟୋଟି ଟଙ୍ଗା ହୋଇଛି ତା ସାମ୍ନାରେ ତୁ କହିବୁ, ଯଦି ସେ ନ ଶୁଣିବ ତାହେଲେ ସେ ଫଟୋକୁ ନେଇ ପକାଇଦେବୁ। ଯେଉଁ ଫଟୋଚିତ୍ର ଅଛି, ତୈଳଚିତ୍ର ଅଛି, ତା ମଧ୍ୟରେ ମଧ୍ୟ ଗୁରୁସତ୍ତା କାମ କରିବାର ନିଦର୍ଶନ ଏ ଧରାପୃଷ୍ଠରେ ଅଛି। ତ ଯେଉଁ ପ୍ରତିମୂର୍ତ୍ତି କଲେ ସେ ପ୍ରତିମୂର୍ତ୍ତି ଭିତରେ ମଧ୍ୟ ଗୁରୁସତ୍ତା ପ୍ରତିଫଳିତ ହେଲା। ଯଦି ସେ ଜାତିକୁ ଦେଖିଥାନ୍ତେ ତାହେଲେ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ଏତିକି ଶକ୍ତି ଥିଲା ଯେ ଦୂରଦ୍ରଷ୍ଟା ଥିଲେ, ଯେ ଆଗତ ଭବିଷ୍ୟତ ଜାଣିପାରୁଥିଲେ, ସେ ସେଠି କ'ଣ କରିଥାନ୍ତେ ନା ନିଜର ପ୍ରତିମୂର୍ତ୍ତିରେ ତାଙ୍କର ଯେଉଁ ଶକ୍ତି ତ୍ୱରାନ୍ୱିତ ହୋଇ ସେ ଶିଷ୍ୟକୁ ଶିକ୍ଷା ଦେଉଥିଲା ତାକୁ ସେ ବନ୍ଦ କରିପାରିଥାନ୍ତେ, କିନ୍ତୁ ତାହା ସେ କରିନାହାନ୍ତି। ତାଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ଗୁରୁତ୍ୱର ବା ଗୁରୁ ଗୁଣର ଯେଉଁ ପ୍ରତିଫଳନ ସେ ସମ୍ପୂର୍ଣ୍ଣ ଭାବରେ ପ୍ରତିଫଳିତ ହୋଇଛି ଏବଂ ଶିଷ୍ୟ ସେଠି ଶିକ୍ଷା ଲାଭ କରିଛି। ତେଣୁ ଯଦି ଜାତିବାଦ କଥା ବା ଶିଷ୍ୟ ପ୍ରତି ଅତ୍ୟାଚାର କଥା ଶିଷ୍ୟକୁ ସେ ସଠିକ୍ ଭାବରେ ନିର୍ଣ୍ଣୟ କରିପାରିନାହାନ୍ତି, ଏ କଥାକୁ ଆମେ ନେବା, ତାହେଲେ ସମାଜର ଆଉ ଗୋଟେ ପୃଷ୍ଠକୁ ଚିନ୍ତା କରିବା ଆମର ଉଚିତ। ବା ଆଉ ଗୋଟେ ପାଖ ହେଉଛି ଯିଏ ପୃଷ୍ଠପୋଷକ ଯିଏ ସ୍ୱାମୀ ତା ପ୍ରତି କର୍ତ୍ତବ୍ୟ କ'ଣ ରହିବା ଉଚିତ। ତେଣୁ ଏଠି କୌଣସି ପ୍ରକାର ଦ୍ୱନ୍ଦ୍ୱ ଆମ ଭିତରେ ରହିବା ଅନୁଚିତ, ଯେ ଗୁରୁ ହିସାବରେ ଦ୍ରୋଣାଚାର୍ଯ୍ୟ କୌଣସି ଭୁଲ କରିଛନ୍ତି। ଗୋଟିଏ ବ୍ୟକ୍ତି ବ୍ୟକ୍ତିତ୍ୱ ଅନେକ ଏବଂ ସେ ଅନେକ ବ୍ୟକ୍ତିତ୍ୱ ଭିତରେ ଯେତେବେଳେ ବିଭାଗୀକରଣ ତାଙ୍କର ହୋଇଛି, ଯାହା ତାଙ୍କ ପାଇଁ ଶ୍ରେଷ୍ଠ, ଯାହା ସେତେବେଳେ ଶାସ୍ତ୍ରୋଚିତ, ସେ ସେଇ ପଦକ୍ଷେପ ହିଁ ଗ୍ରହଣ କରିଛନ୍ତି। ଶାସ୍ତ୍ରୋଚିତ ଯେହେତୁ ଯେ ପୃଷ୍ଠପୋଷକ ତାଙ୍କ କଥା ଅନୁସାରେ କେବଳ ରାଜକୁମାରମାନେ ହିଁ ଶିକ୍ଷା ଲାଭ କରିବେ, ତେଣୁ ସେ ରାଜକୁମାରଙ୍କୁ ଶିଷ୍ୟ ରୂପରେ ଗ୍ରହଣ କରିଛନ୍ତି, ଆଉ କାହାକୁ ଗ୍ରହଣ କରିନାହାନ୍ତି। ଏମିତିକି ଯଦି ଦେଖାଯାଏ ଏ ପରମ୍ପରାର କଥାକୁ ଆମେ ଯାଉ, ସେଠି ନିଜ ସନ୍ତାନ କଥା ମଧ୍ୟ ଚର୍ଚ୍ଚା କରିବା, ଯାହା ଆଗକୁ ଆମେ ଚର୍ଚ୍ଚା ଜାରି ରଖିବା, ଯେ କେମିତି ସେ କେବଳ ପୃଷ୍ଠପୋଷକଙ୍କର କଥାକୁ ନିଜେ ମାନିକି କେମିତି ସେ ଶିକ୍ଷା ପ୍ରଦାନ କରିଛନ୍ତି କେବଳ ରାଜକୁମାରମାନଙ୍କୁ। ଆମେ ଶିଷ୍ୟ ପରମ୍ପରାର କଥା କହିଥିଲେ ଯେ ରାଜକୁମାରମାନଙ୍କୁ ଶିକ୍ଷା ଦେବା ଗୁରୁର ଏକାନ୍ତ କର୍ତ୍ତବ୍ୟ ଥିଲା, କାହିଁକି ନା ରାଜା ଗୁରୁଙ୍କର ପୃଷ୍ଠପୋଷକତା କରୁଥିଲେ। ଆର ପ୍ରମାଣ ମଧ୍ୟ
ପୁଣି ଆମେ ଦେଖିବା ଯେ କେବଳ ଯେ ଏକଲବ୍ୟଙ୍କର କଥା ଆମେ ଚର୍ଚ୍ଚା ଯେତେବେଳେ କରୁଛେ ଆମେ ତାକୁ ନେଇକି ଦ୍ୱନ୍ଦ୍ୱ କରୁଛେ ବା ତାକୁ ନେଇ ଆମ ମନ ଭିତରେ ଅନେକ ପ୍ରଶ୍ନ ଅଛି। ଏମାନଙ୍କ ଭିତରେ ଆଉ ଜଣେ ଶିଷ୍ୟ ଥିଲେ ବା ଆଉ ଜଣେ ଶିକ୍ଷା ଲାଭ କରୁଥିଲେ ଏବଂ ସେ ଶିକ୍ଷା ଲାଭ କିଏ କରୁଥିଲେ ତାଙ୍କ ନିଜର ସନ୍ତାନ ଅଶ୍ୱତ୍ଥମା ଏବଂ ତାଙ୍କ ଉପସ୍ଥିତିରେ ମଧ୍ୟ ସେ ସମ୍ପୂର୍ଣ୍ଣ ଶିକ୍ଷା ପ୍ରଦାନ କାହାକୁ କରୁଥିଲେ ନା ଶିଷ୍ୟମାନଙ୍କୁ ବା ଶ୍ରେଷ୍ଠ ଶିଷ୍ୟ ପ୍ରମାଣ କରିବା ପାଇଁ ଅର୍ଜୁନଙ୍କୁ ସବୁ ବିଦ୍ୟା ଶିକ୍ଷା ଦେଉଥିଲେ ଯାହାକୁ ଗୁପ୍ତରେ ରହି ଶିଖୁଥିଲେ ବା ଦେଖୁଥିଲେ କିଏ ନା ଅଶ୍ୱତ୍ଥମ ଏବଂ ସେତେବେଳେ ତାଙ୍କ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସିଛି ମନ ଭିତରେ ତାଙ୍କର କ୍ରୋଧ ଆସିଛି ଏବଂ ସେ ଗୁରୁଙ୍କ ପାଖରେ ପହଞ୍ଚିଛନ୍ତି ଏବଂ କହିଛନ୍ତି ମୋତେ ଏସବୁ ବିଦ୍ୟା ଶିଖେଇବା ଉଚିତ କାହିଁକି ନା ମୁଁ ତୁମର ପୁଅ ଗୋଟିଏ ଶବ୍ଦରେ ବିଭାଗୀକରଣ ସେ ଶିକ୍ଷା ଦେଇଛନ୍ତି ଶିଷ୍ୟ ରୂପରେ ନୁହେଁ ସନ୍ତାନ ରୂପରେ ଶିକ୍ଷା ଦେଇଛନ୍ତି ଅଶ୍ୱତ୍ଥମାକୁ ଅଶ୍ୱତ୍ଥମାକୁ ଶିଷ୍ୟ ରୂପରେ ଗ୍ରହଣ କରିନାହାନ୍ତି ଅଶ୍ୱତ୍ଥମାକୁ ଶେଷ ପର୍ଯ୍ୟନ୍ତ ସନ୍ତାନ ରୂପରେ ଗ୍ରହଣ କରିଛନ୍ତି। ଏଠି ଗୁରୁବାଦର କଥା ଯଦି ଆମେ ଚର୍ଚ୍ଚାକୁ ଆଣୁ ଏକଲବ୍ୟଙ୍କର କଥାକୁ ନେଉ ଯେ ଏକଲବ୍ୟଙ୍କ ପ୍ରତି ଅନ୍ୟାୟ କରାଯାଇଛି ତ ଅଶ୍ୱତ୍ଥମାଙ୍କ ପ୍ରତି ଅନ୍ୟାୟ କରାଯାଇଛି କି ନାହିଁ କାରଣ ଶିଷ୍ୟ ବୋଲି ଗ୍ରହଣ କରି କୌଣସି ଶିକ୍ଷା ପ୍ରଦାନ କରିନାହାନ୍ତି ଅହେତୁକ ପ୍ରେମରେ ବଶୀଭୂତ ହୋଇ ସନ୍ତାନକୁ ପିତା ଭାବରେ ସେ ଶିକ୍ଷା ଦେଇଛନ୍ତି ଗୁରୁ ଭାବରେ ନୁହେଁ। ତେଣୁ ପ୍ରତ୍ୟେକ ଜାଗାରେ ଯଦି ଆମେ ତର୍କକୁ ଯାଉ ବା ଶାସ୍ତ୍ରକୁ ସଠିକ୍ ଭାବରେ ଆଲୋଚନା କରୁ ତ ନିର୍ଯାସ ନିଶ୍ଚିନ୍ତ ଭାବରେ ଆମକୁ ମିଳିବ। ତ ଗୁରୁ ପରମ୍ପରା ଗୁରୁବାଦ ସବୁ ସମ୍ପର୍କଠୁ ଉଚ୍ଚରେ ଯେତେବେଳେ ଗୁରୁ ଶିଷ୍ୟଙ୍କର ସମ୍ପର୍କ ଆସେ ସେତେବେଳେ କୌଣସି ସମ୍ପର୍କର ସ୍ଥିତି ରୁହେ ନାହିଁ କାରଣ ଗୁରୁର ପ୍ରଥମ କର୍ତ୍ତବ୍ୟ ରୁହେ ଗୁରୁର ଲକ୍ଷ୍ୟ ରୁହେ ମୋ ଶିଷ୍ୟ ଶ୍ରେଷ୍ଠ ହେଉ ଯାହା ପ୍ରତ୍ୟେକଟି ପଦକ୍ଷେପରେ ଯେତେବେଳେ ଅର୍ଜୁନଙ୍କୁ ଶିଷ୍ୟ ରୂପରେ ଗ୍ରହଣ କରିଛନ୍ତି ଧନୁର୍ବିଦ୍ୟାରେ ଶ୍ରେଷ୍ଠ କରିବା ପାଇଁ ପ୍ରତ୍ୟେକଟି ପଦକ୍ଷେପରେ ଗୁରୁ ନିଜେ ସବୁ ପ୍ରକାର ବିଷୟକୁ ନିଜ ଆଖିରେ ଆଖି ଆଗରେ ରଖି ପଦକ୍ଷେପ ଗ୍ରହଣ କରିଛନ୍ତି। ତେଣୁ ଶିଷ୍ୟ ଏବଂ ଗୁରୁ ଏହାର ସମ୍ପର୍କ ବଡ଼ ପବିତ୍ର ଗୁରୁ କେବେ କୌଣସି ଶିଷ୍ୟ ପ୍ରତି ନିର୍ଦ୍ଦୟୀ ହୁଏ ନାହିଁ କୌଣସି ଶିଷ୍ୟକୁ ଦଣ୍ଡ ଦେବା ଗୁରୁଙ୍କର ଲକ୍ଷ୍ୟ ନୁହେଁ ଶିଷ୍ୟ ହଜାରେ ଭୁଲ କଲେ ମଧ୍ୟ ଗୁରୁ ଦଣ୍ଡ ନ ଦେଇ ଯଦି ଯେଉଁ ଅଦୃଶ୍ୟ ସତ୍ତା କଥା କହୁ ଯଦି ଅଦୃଶ୍ୟ ସତ୍ତା ମଧ୍ୟ ଦଣ୍ଡ ଦିଏ କିନ୍ତୁ ତା ପଛରେ ଗୁରୁଙ୍କର ମହତ୍ ଉଦ୍ଦେଶ୍ୟ ଲୁଚି ରହିଥାଏ ଯେ ମୋ ଶିଷ୍ୟ ଶ୍ରେଷ୍ଠତ୍ୱ ପ୍ରତିପାଦନ କରୁ ତା ଜୀବନ ସରସ ସୁନ୍ଦର ହେଉ ସେ ଆନନ୍ଦମୟ ଜୀବନ ଅତିବାହିତ କରୁ ତା ଭିତରେ ଶ୍ରେଷ୍ଠତ୍ୱ ଯେଉଁ ଶିକ୍ଷା ଏବଂ ଦୀକ୍ଷାର ଯେଉଁ ଶ୍ରେଷ୍ଠତ୍ୱ ଅଛି ସେ ଶ୍ରେଷ୍ଠତ୍ୱ ପ୍ରତିଫଳିତ ହେଉ। ଗୁରୁ କୌଣସି ପ୍ରକାର ଗୁରୁଙ୍କର ଅଭିଶାପ ଯେମିତି ଆମେ କହୁ ଯେ ସମୟ ଅନୁସାରେ ଅଭିଶାପ ଆଶୀର୍ବାଦ ହୋଇଯାଏ ଏବଂ ଆଶୀର୍ବାଦ ଅଭିଶାପ ମଧ୍ୟ ହୋଇଯାଏ ତେଣୁ ଗୁରୁଙ୍କର ଅଭିଶାପ ହେଉ ବା ଗୁରୁଙ୍କ ଦ୍ୱାରା କୌଣସି ଏମିତି ନକାରାତ୍ମକ ପଦକ୍ଷେପ ନିଆଯାଇଛି ଯାହା ଶିଷ୍ୟ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିଛି ଏବଂ ଶିଷ୍ୟକୁ ଅମର କରିବା ପାଇଁ ଶିଷ୍ୟକୁ କାଳକାଳ ଧରି ଦୀର୍ଘଜୀବୀ କରିବା ପାଇଁ ଯେତେ ପ୍ରକାର ପଦକ୍ଷେପ ଗୁରୁ ନେଇଛନ୍ତି ତାହା ପ୍ରମାଣିତ ହୋଇଛି ଶିଷ୍ୟ ପାଇଁ ହିତକାରୀ। ତେଣୁ ଶିଷ୍ୟର ଅହିତ କରିବା ଶିଷ୍ୟକୁ ଦଣ୍ଡ ଦେବା ଶିଷ୍ୟର ମାପଦଣ୍ଡକୁ ଗୁରୁ ସବୁବେଳେ ମାପିବା ବା ମାପାଙ୍କ ଅନୁସାରେ ତାକୁ ପଦୋନ୍ନତି ଦେବା ବା ସଫଳତା କରିବା ଗୁରୁର ଲକ୍ଷ୍ୟ ନୁହେଁ। ଗୁରୁର ଗୋଟିଏ ଲକ୍ଷ୍ୟ ଯେ ଶିଷ୍ୟ ଭିତରେ ଥିବା ଦିବ୍ୟ ଜ୍ଞାନର ପରିପ୍ରକାଶ ହେଉ ଏବଂ ଯାହାକୁ ଦେଖି ସ୍ୱୟଂ ଭଗବାନ ବା ଯିଏ ଆମକୁ ସୃଷ୍ଟି କରିଛନ୍ତି ତାଙ୍କ ଭିତରେ ସନ୍ତୋଷ ଆସୁ। ଏ ହେଉଛି ଗୁରୁଙ୍କର ପ୍ରଥମ କର୍ତ୍ତବ୍ୟ। ଗୁରୁ ଯେତେ କର୍ତ୍ତବ୍ୟ ବୋଧତା ଭିତରେ ବାନ୍ଧି ହେଲେ ମଧ୍ୟ ଅବଚେତନ ମନରେ ଶିଷ୍ୟ ପ୍ରତି ଅଶେଷ କରୁଣା ଅନୁକମ୍ପା ଏବଂ ଆଶୀର୍ବାଦ ଗଙ୍ଗା ଭଳି ପବିତ୍ର ଭାବରେ ପ୍ରବାହମାନ ହୁଏ ଏବଂ ଶିଷ୍ୟକୁ ନିର୍ମଳ ଏବଂ ଶିଷ୍ୟକୁ ଉଜ୍ଜ୍ୱଳ କରିବାରେ
ସବୁବେଳେ ସହାୟକ ହୋଇଥାଏ ଗୁରୁଙ୍କର ଅନୁକମ୍ପା ଗୁରୁଙ୍କର ଆଶୀର୍ବାଦ ଗୁରୁଙ୍କର ଚେତନ ଅବଚେତନ ଏବଂ ଅର୍ଦ୍ଧଚେତନ ମନରେ ଯେଉଁ ଚେତନ ସତ୍ତା ଯେଉଁ ଶକ୍ତି ପ୍ରଭାବମାନ ହୁଏ ତାହା କେବଳ ଶିଷ୍ୟର ଉନ୍ନତି ହିଁ କରେ କେବେ ଅବନତି କରିବା ପାଇଁ ଗୁରୁଙ୍କ ମନରୁ ହେଉ ବା ଗୁରୁଙ୍କ ଆତ୍ମାରୁ ହେଉ କେବେ କୌଣସି ଶବ୍ଦ ବାହାରି ନଥାଏ। ତେବେ ଗୁରୁଜୀ ପ୍ରଥମେ ସେହି ପ୍ରଶ୍ନ ହିଁ ପଚାରିଥିଲି ଆଉ ଯେଉଁ ପ୍ରଶ୍ନରୁ ଆମେ ଉପକଥା ଅନୁସାରେ ଚାଲି ଆସିଲେ ଏପଟକୁ ଏକଲବ୍ୟଙ୍କ ନିକଟକୁ ଏବଂ ଦ୍ରୋଣଙ୍କ ନିକଟକୁ। ଏବେ ଗୁରୁଜୀ ଜାଣିବାକୁ ଚାହିଁବୁ ଆରମ୍ଭରୁ ଯେଉଁ ପ୍ରଶ୍ନ କରିଥିଲୁ, ଯଦି ଶିଷ୍ୟ ଜାଣତରେ ହେଉ ବା ଅଜାଣତରେ ହେଉ ଗୁରୁଦ୍ରୋହର ଶିକାର ହୋଇଥାଏ, ଗୁରୁଦ୍ରୋହର କାରଣ ହୋଇଥାଏ, ତେବେ ଶିଷ୍ୟ କିଭଳି ଭାବରେ ତ୍ରୁଟି ମାର୍ଜନା କରିବା ଉଚିତ, ତା ପାଇଁ କୌଣସି ଶାସ୍ତ୍ରୀୟ ପ୍ରକ୍ରିୟା ରହିଛି ବା ମାନସିକ ସ୍ତରରେ ପ୍ରସ୍ତୁତି ରହିଛି, ଏମିତି କିଛି ପ୍ରକ୍ରିୟା ଏ ଗୁରୁବାଦ ଭିତରେ ରହିଛି କି? ନିଶ୍ଚିନ୍ତ ଭାବରେ ଗୁରୁବାଦ ଗୋଟେ ବିସ୍ତୃତ ବାଦ କଥା ଆମେ ଚର୍ଚ୍ଚା କରୁଛେ ବା ଈଶ୍ୱରବାଦ ପରେ ଯଦି ବିସ୍ତୃତ ଭାବରେ କୌଣସି ବାଦ ଦ୍ୱାରା ଆଚ୍ଛାଦିତ ହୋଇଛି ଏଇ ଭୂପୃଷ୍ଠ ତାହେଲେ ସେ ହେଉଛି ଗୁରୁବାଦ। ଗୁରୁଙ୍କର ଜାଣତରେ ହେଉ ବା ଅଜାଣତରେ ହେଉ ଯଦି ଶିଷ୍ୟ କୌଣସି ଦୋଷ କରିଛି ବା ଦୋଷ ତ୍ରୁଟି ତା ଦ୍ୱାରା ହୋଇଛି ତାହେଲେ ସେ ତା'ର ଦଣ୍ଡ ଭୋଗ କରିଛି। ଦଣ୍ଡ କାହିଁକି ଭୋଗ କରିଛି ନା ଗୁରୁଙ୍କ ପାଇଁ ଦଣ୍ଡ ଭୋଗ କରିନି, କାରଣ ଦଣ୍ଡ ଦେବାର ଶକ୍ତି ଆଉ ଗୋଟେ ଅଛି ଯାହାକୁ ଆମେ ଈଶ୍ୱର ଶକ୍ତି କହୁଛେ। ତ ଯେକୌଣସି ଭୁଲ ଆମେ ଜାଣତରେ କରୁ ବା ଅଜାଣତରେ କରୁ ଦଣ୍ଡ ନିଶ୍ଚିନ୍ତ ମିଳିବ। ଯେମିତି ଗୋଟେ ଛୋଟ ପିଲାଟି ଜଳୁଥିବା ଦୀପ ଶିଖାର ଅର୍ଥ ସେ ଜାଣେ ନା, କିନ୍ତୁ ସେ ଯେତେବେଳେ ଆଙ୍ଗୁଠି ପ୍ରବେଶ କରେ ଯାହା ଶିଖାର ଧର୍ମ ବା ଅଗ୍ନିର ଧର୍ମ ଦହନ କରିବା ସେ ଦହନ କରିଥାଏ। ତେଣୁ ଜାଣତରେ ହେଉ ବା ଅଜାଣତରେ ହେଉ ଯେତେବେଳେ ଆମେ ଅଗ୍ନିକୁ ଆଙ୍ଗୁଳି ପ୍ରବେଶ କରୁ ସେତେବେଳେ ଦହନ ହେବା ଧାର୍ଯ୍ୟ। ତ ଭୁଲ ସବୁବେଳେ ଭୁଲ, ଜାଣତରେ ହେଉ ବା ଅଜାଣତରେ ହେଉ, ଏବଂ ଦଣ୍ଡର ବିଧାନ ନିଶ୍ଚିତ ଭାବରେ ଅଛି। କିନ୍ତୁ ଗୁରୁ ସତ୍ତା ସେ ଦଣ୍ଡକୁ ବା ସେ ଅଭିଶାପକୁ ଆଶୀର୍ବାଦରେ ପରିବର୍ତ୍ତନ କରିବା ପାଇଁ ସକ୍ଷମ, ଏବଂ ଆମ ଶାସ୍ତ୍ର ଥରେ ନୁହେଁ ଅନେକ ଥର ଅନେକ କାହାଣୀ ଅନେକ କଥା ଅନେକ ଉଦାହରଣ ସ୍ଥାପନ କରିଛି ଗୁରୁ ପରମ୍ପରାକୁ ନେଇ। ଏଠି ଆମେ ଗୁରୁ ପରମ୍ପରା ବା ଗୁରୁ କ'ଣ କରିପାରେ ଏବଂ ଦୋଷ ତ୍ରୁଟି ଜାଣତ ବା ଅଜାଣତରେ କଲେ କେମିତି ଦଣ୍ଡଭୋଗ କରୁଛନ୍ତି ତା ବିଷୟରେ ଚର୍ଚ୍ଚା କରିବା ନିହାତି ଆବଶ୍ୟକ। ଏ ପ୍ରକ୍ରିୟାରେ ବା ଏ କଥାକୁ ବୁଝିବା ପାଇଁ ଆମେ ଗୁରୁ ପରମ୍ପରାର ଶ୍ରେଷ୍ଠ ଗୁରୁ ସନ୍ଦୀପନୀଙ୍କର କଥାକୁ ଯିବା, ଏବଂ ସେଠି କଥା ଛଳରେ ଆମେ ବୁଝିବା ଯେ ଗୁରୁ ପରମ୍ପରା କେତେ ବିଶାଳ କେତେ ମହାନ, ଯାହା ଈଶ୍ୱରୀୟ ଅଭିଶାପକୁ ଈଶ୍ୱରୀୟ ଦଣ୍ଡକୁ ମଧ୍ୟ ପୁରସ୍କାର ରୂପରେ ପରିବର୍ତ୍ତନ କରିପାରେ, ଈଶ୍ୱରୀୟ ସତ୍ତା ଦ୍ୱାରା ଦଣ୍ଡିତ ହୋଇଥିବା ଶିଷ୍ୟର ଜୀବନକୁ ଆହୁରି ସରସ ସରଳ କରିପାରେ, ଯାହା ହେଉଛି ଗୁରୁ ସତ୍ତା। ତେଣୁ ପ୍ରତ୍ୟେକ ସମୟରେ ଗୁରୁ ସତ୍ତାକୁ ସହସ୍ର ନମନ ସହସ୍ର ନମନ, ଯାହା ଉପରେ ଗୁରୁ ସତ୍ତା ଅଛି ବା ଗୁରୁ କୃପା ଅଛି ତା ଜୀବନ ସରସ ସରଳ ଏବଂ ସୁଖମୟ ଆଦିରେ କୌଣସି ସନ୍ଦେହ ହିଁ ନାହିଁ। ତେବେ ଦର୍ଶକ ବନ୍ଧୁ, ଗୁରୁବାଦ ବିଷୟରେ ଆଲୋଚନା କରୁ କରୁ ଆମେ ପହଞ୍ଚି ଯାଇଛୁ ସନ୍ଦୀପନୀ ମୁନିଙ୍କର କାହାଣୀ ନିକଟରେ, ଯେଉଁ ବିଷୟରେ ଗୁରୁଜୀ ଆଗାମୀ ଅଧ୍ୟାୟରେ ଆଲୋଚନା କରିବେ। ଏ ସନ୍ଦୀପନୀ ସେହି ସନ୍ଦୀପନୀ ଯିଏ ଜଗତଗୁରୁ କୃଷ୍ଣଙ୍କର ପାବନ ଗୁରୁଜୀ, ଏଥିରୁ ମଧ୍ୟ ଆପଣଙ୍କୁ ସନ୍ଦେଶ ମିଳିବ, ତେବେ ଏ କଥା ଶୁଣିବେ ଆଗାମୀ ଅଧ୍ୟାୟରେ। ସେ ଯାଏଁ ବିଦାୟ ଦିଅନ୍ତୁ, ପ୍ରଥମେ ବିଦାୟ ଦେବା ଗୁରୁଜୀଙ୍କୁ। ଜୟ ଗୁରୁଦେବ ଗୁରୁଜୀ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଏବେ ସମୟ ହୋଇଛି, ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଗୁରୁଦେବ। ଜୟ ଜଗନ୍ନାଥ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।